ବର୍ଷା ହେଉଥିଲା ତ ଆମେ ଏଇଠି ଠିଆ ହେଇଯାଇଛୁ। ବର୍ଷା ଟିକେ ଛାଡ଼ିଲା ଦେଖା ତ ଯାଉନି କ୍ଲିଅରରେ। ଏଇଠି ଦେଖ କେମିତି ବସିଛି ଆଉ ଗୋଟେ ହିରୋ। ଏବେ ଆମେ ଏଇଠୁ ବାହାରିବୁ, ବର୍ଷା ତ ଛାଡ଼ିଗଲାଣି। A few moments later. ଆଉ କ'ଣ ଆମକୁ ମୋ ଘର କେନ୍ଦ୍ରାପଡ଼ା। ମୋ ଘର କେନ୍ଦ୍ରାପଡ଼ା। तू चुप रे बाबा, तू चुप रे। ସବୁ ଖୋଲାଖୋଲି ହେଇଗଲାଣି। ଭସାଣି ଦେଖିବାକୁ ଆସିଛୁ ଆମେ। ଠାକୁରଙ୍କୁ ଦେଖିପାରୁନୁ। ମୋବାଇଲ के धरी दौड़ दिया ନାହିଁ। ମାର୍କେଟ ଦେଖା ନା यार देख मोड़े ସ୍ଲୋ କର ତ। ତୁ ଗାଡ଼ି ରଖି ଦଉନୁ। କୁଆଡ଼େ ଗଲା? ସନ୍ଧ୍ୟା ହେଲେ ଯିବା ଏବେ। ସନ୍ଧ୍ୟା ଏଇଠି ଆଉ ଠାକୁର ଅଛନ୍ତି ନା? ହଁ ହଁ ବହୁତ ଅଛନ୍ତି ଯାଉ। ବର୍ଷା ପାଇଁ ଘୋଡ଼ି ଦେଇଛନ୍ତି। ଠାକୁର ନାହାନ୍ତି, ମଣ୍ଡଳଟା ଦେଖନ୍ତୁ। ଏଇଟା ଡିଟୋ ଆମର ପାରାଦୀପରେ ଏମିତି ଗୋଟେ ନା। बोली वीडियो कर ए रानी విశ్వేశలింగమై కనికరించరా తల్లి కమల జరిది అమృతని కురిపించరా రాజేశలింగమని మహిమ చూపరా
ये साउंड एंडिंग के बिना तीनों की आवाज में फिल्म वीर ज़ारा सुनते हैं दोस्तों। फिल्म वीर ज़ारा और गाने की पेशकश ऐसा ଚାଲି ହଉନି ଏତେ ଲୋକ ଇଏ ଗୋଟେ ଟେନସନରେ କେମିତି କ'ଣ ପାଇଁ ଟେନସନ୍ ସରିଲାଣି। ଆମେ ଏବେ ବାହାରିଲୁଣି ଘରକୁ ଯିବୁ। ମେଢ଼ ତ ବହୁତ କମ୍ ଦେଖିଲି, ବହୁତ ସାରା ମେଢ଼ ହୋଇଛି, 80-90 ପାଖାପାଖି ମେଢ଼ ହୋଇଛି ନା। ସୋ ଏତେ ଜାମ୍ରେ ତ ସବୁ କିଛି ମାନେ ଦେଖିପାରିଲିନି, ଯେତିକି ବି ଦେଖିଛି ସେତିକି ଆପଣମାନଙ୍କୁ ଦେଖେଇବି। ଆଉ फास्ट टाइम पे जदि मो चैनल को आसी मो चैनल को सब्सक्राइब करदेवे, कमेंट करी कहबे कि केमती लागिला केन्द्रापड़ार गजलक्ष्मी पूजा।